ওয়েলকম টু ସତପଥୀ ଅନଲାଇନ୍ କ୍ଲାସ୍। ବିଷୟ ପରିବେଶ, ଚତୁର୍ଥ ଶ୍ରେଣୀ, ପ୍ରସଙ୍ଗ ସାଧାରଣ ଦୁର୍ଘଟଣା, ଭାଗ ପିଲାମାନେ 2। ତୁମକୁ ସୁସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବିଷୟର ପ୍ରଥମ ଅଧ୍ୟାୟ ସାଧାରଣ ଦୁର୍ଘଟଣାର ଦ୍ୱିତୀୟ ପିରିୟଡ଼ଟି କରିବାକୁ ଯାଉଛେ। ଏହି ଦ୍ୱିତୀୟ ପିରିୟଡ଼ରେ ତୁମ ବହିରେ ଥିବା କେତେ ଗୁଡ଼ିଏ ଦୁଇ ଯୋଡ଼ା ଚିତ୍ର ମଧ୍ୟରୁ ତୁମକୁ କେଉଁଟି ପସନ୍ଦ ଲାଗୁଛି ଆଉ କାହିଁକି ପସନ୍ଦ ଲାଗୁଛି ସେ ବିଷୟରେ ଆଲୋଚନା କରିବା। ତାହେଲେ ଆସ ଆଲୋଚନା କରିବା। 1 ନମ୍ବର ଚିତ୍ର କ ଦେଖ, ଏଠାରେ ପିଲାମାନେ ହାତରେ ଫୋଟକା ଧରି ଫୁଟାଉଛନ୍ତି, ତେଣୁ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ପରବର୍ତ୍ତୀ ଚିତ୍ରରେ ଦେଖ, ପରବର୍ତ୍ତୀ ଚିତ୍ରରେ ପିଲାମାନେ ଖୋଲା ପଡ଼ିଆରେ ଫୋଟକା ଫୁଟାଉଛନ୍ତି। ନିଜଠାରୁ ଦୂରରେ ରଖି ଫୋଟକା ଫୁଟାଉଥିବାରୁ ଏଠାରେ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, ତେଣୁ ଦ୍ୱିତୀୟ ଚିତ୍ରଟି ଆମକୁ ପସନ୍ଦ ଲାଗୁଛି। ପରବର୍ତ୍ତୀ ଚିତ୍ରକୁ ଯିବା। ପରବର୍ତ୍ତୀ ଚିତ୍ର ଦେଖ, ପ୍ରଥମ ଚିତ୍ରରେ ଖୋଲା ଛାତରେ ପିଲାଟି ଘୁଡ଼ି ଉଡ଼ାଉଛି। ଏହାଦ୍ୱାରା ତଳେ ପଡ଼ିଯାଇ ଗୋଡ଼ ହାତ ଭାଙ୍ଗିବା ସହିତ ଜୀବନ ଯିବାର ସମ୍ଭାବନା ଅଛି, ତେଣୁ ଏହା ଆମକୁ ପସନ୍ଦ ନୁହେଁ। ସେହି ଚିତ୍ରର ଖ ଚିତ୍ରକୁ ଦେଖ, ଖୋଲା ପଡ଼ିଆରେ ବାଳକଟି ଘୁଡ଼ି ଉଡ଼ାଉଥିବାରୁ ଏଠାରେ କୌଣସି ଦୁର୍ଘଟଣା ହେବାର ସମ୍ଭାବନା ନାହିଁ। ଏହି ଦ୍ୱିତୀୟ ଚିତ୍ରଟି ଆମକୁ ପସନ୍ଦ ଲାଗୁଛି। ପରବର୍ତ୍ତୀ ଚିତ୍ରକୁ ଯିବା ପିଲାମାନେ। ପରବର୍ତ୍ତୀ ଚିତ୍ର, ଲୋକ ଜଣକ ବିଦ୍ୟୁତ୍ ସରଞ୍ଜାମ ମରାମତି କରୁଛନ୍ତି। ଚିତ୍ର ନମ୍ବର କରେ ଖାଲି ପାଦରେ ଚଟାଣ ଉପରେ ଠିଆ ହୋଇଛନ୍ତି, ହାତରେ ଗ୍ଲୋଭ୍ସ ନାହିଁ, ଯାହାଦ୍ୱାରା କି ବିଦ୍ୟୁତ୍ ଝଟକା ଲାଗିବାର ସମ୍ଭାବନା ଅଛି। ଦ୍ୱିତୀୟ ଚିତ୍ରଟିରେ ଲୋକ ଜଣକ ଷ୍ଟୁଲ ଉପରେ ଠିଆ ହୋଇ ପାଦରେ ଜୋତା ଅଛି, ହାତରେ ଗ୍ଲୋଭ୍ସ ଅଛି ଆଉ ବିଦ୍ୟୁତ୍ ସରଞ୍ଜାମ ମରାମତି କରୁଛନ୍ତି। ଏଠାରେ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ହିଁ ନାହିଁ। ଏହା ଆମର ପସନ୍ଦଯୋଗ୍ୟ ଚିତ୍ର ଅଟେ। ଆମେ ପରବର୍ତ୍ତୀ ଚିତ୍ରକୁ ଯିବା। ଦେଖ, ଚିତ୍ର ନମ୍ବର 4 କକୁ ଲକ୍ଷ୍ୟ ରଖ। ଦେଖ, ଲୋକ ଜଣକ ହାତରେ କାଠକୁ ଧରି କୁରାଢ଼ୀରେ ହାଣୁଛନ୍ତି। ଏଠାରେ ସାବଧାନ ସହକାରେ କାଠ ହାଣୁନାହାନ୍ତି, ଏଠାରେ ଦୁର୍ଘଟଣା ଘଟିପାରେ। ପ୍ରଥମ ଚିତ୍ରଟି ଆମର ପସନ୍ଦ ନୁହେଁ। ଖ ଚିତ୍ରକୁ ଯିବା। ଦେଖ, ତଳେ ପକାଇ ଠିଆ ହୋଇ କୁରାଢ଼ୀ ସାହାଯ୍ୟରେ କାଠ ହାଣୁଛନ୍ତି, ସାବଧାନ ସହକାରେ କାଠ ହାଣୁଛନ୍ତି। ଏହି ଦ୍ୱିତୀୟ ଚିତ୍ରଟି ଆମର ପସନ୍ଦ ଅଟେ, କାରଣ ଏଠାରେ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ହିଁ ନାହିଁ। ଏବେ ପରବର୍ତ୍ତୀ ଚିତ୍ରକୁ ଯିବା ପିଲାମାନେ। ପରବର୍ତ୍ତୀ ଦୁଇ ଯୋଡ଼ା ଚିତ୍ର ଦେଖ, ଚିତ୍ର ନମ୍ବର 5 କରେ କେତେ ବିପଦପୂର୍ଣ୍ଣ ସହକାରେ ବସ୍ଟି ଚାଲୁଛି। ଝରକାରେ ଲୋକମାନେ ମୁହଁ ହାତ ଦେଖାଇଛନ୍ତି। ଗୋଟିଏ ଲୋକ ବସ୍ର ଦୁଆର ମୁହଁରେ ଲଟକି କରି ଯାଉଛି। ବସ୍ର ଛାତ ଉପରେ ଲୋକମାନେ ବସିଛନ୍ତି। ସିଟ୍ ଠାରୁ ଅଧିକ ସଂଖ୍ୟକ ଲୋକ ବସ୍ରେ ଯାଉଥିବାରୁ ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, ତେଣୁ ଏ ଚିତ୍ରଟି ଆମର ପସନ୍ଦ ନୁହେଁ। ପରବର୍ତ୍ତୀ ଚିତ୍ରକୁ ଯିବା। ଦେଖ, ସୁନ୍ଦର ଭାବରେ ବସ୍ରେ ଲୋକମାନେ ଯେତିକି ସିଟ୍ ଅଛି ସେତିକି ସିଟ୍ରେ ବସିକରି ଯାଉଛନ୍ତି। କେହି ବାହାରକୁ ହାତ ମୁହଁ ବାହାର କରିନାହାନ୍ତି, ତେଣୁ ଏହା ଏକ ସୁନ୍ଦର ଚିତ୍ର, ପସନ୍ଦଯୋଗ୍ୟ ଚିତ୍ର, କାରଣ ଏଠାରେ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ହିଁ ନାହିଁ। ଏବେ ପରବର୍ତ୍ତୀ ଚିତ୍ରକୁ ଯିବା ପିଲାମାନେ। ଦେଖ, ବାଇକ୍ ଆରୋହୀ ଜଣକ ଚିତ୍ର ନମ୍ବର 6 କରେ ବାଇକ୍ ଚଲାଇଲା ବେଳେ ମୋବାଇଲ ଫୋନ୍ରେ କଥା ହେଉଛନ୍ତି, ଯାହାଦ୍ୱାରା କି ଆଗକୁ ଦୁର୍ଘଟଣା ଘଟିପାରେ, ତେଣୁ ଏହା ଆମର ପସନ୍ଦଯୋଗ୍ୟ ଚିତ୍ର ନୁହେଁ। ସେଇ ଚିତ୍ର ନମ୍ବର 6କୁ ଯିବା। 6ର ଖକୁ ଯିବା। ଦେଖ, ବାଇକ୍ ଆରୋହୀ ଜଣକ ମୋବାଇଲ ଫୋନ୍ ଆସିବାରୁ ଗାଡ଼ିକୁ ବନ୍ଦ କରି, ଗାଡ଼ିର ଷ୍ଟାର୍ଟକୁ ବନ୍ଦ କରି ତଳେ ଠିଆ ହୋଇ ମୋବାଇଲରେ କଥା ହେଉଛନ୍ତି, ଯାହାଦ୍ୱାରା କି ଏଠି କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, ତେଣୁ ଏହା ଆମର ପସନ୍ଦଯୋଗ୍ୟ ଚିତ୍ର ଅଟେ। ପରବର୍ତ୍ତୀ ଚିତ୍ରକୁ ଯିବା। ଦେଖ, ଏଠି ସାଇକେଲ ଚଳାଳି ଜଣକ ହିରୋ ମାର୍କା ଷ୍ଟାଇଲରେ ହ୍ୟାଣ୍ଡେଲକୁ ଛାଡ଼ି ସାଇକେଲ ଚଳାଉଛନ୍ତି, ଯାହାଦ୍ୱାରା ଆଗକୁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଏହା ଆମର ପସନ୍ଦଯୋଗ୍ୟ ଚିତ୍ର ନୁହେଁ। ସେଇ 7 ନମ୍ବର ଖ ଚିତ୍ରକୁ ଯିବା। ଦେଖ, ସୁନ୍ଦର ଭାବରେ
लोक जनक साइकल चलाउछंती हैंडल को धरी करी चलाउछंती सावधान सहकारे चलाउछंती जहाँद्वारा कि एठारे कौनसी दुर्घटना घटिबार संभावना ही नहीं। तेणु यही ख चित्रटी आमको बहुत पसंद लगुच। परवर्ती चित्र को जीवा पिला माने। परवर्ती चित्र बाइक आरोह जनक बिना हेलमेट रे बाइक रे जाउछंती जहाँद्वारा कि दुर्घटना घटिले मुंड फाटी जिबार संभावना अछि। मुंड फाटी गले बेल पड़िले जीवन चली जिबार संभावना अछि। तेणु जेहेतु इठी दुर्घटना घटिले क्षति पहुँची थाए जहाँफल कि यह चित्रटी आमको पसंद लगुना। परवर्ती चित्र को जीवा। देख सुंदर भाव में बाइक आरोह जनक हेलमेट पिंधि बाइक चलाउछंती जहाँद्वारा कि दुर्घटना घटिले मध्य धन जीवन नष्ट होवार संभावना नहीं। तेणु यह चित्रटी आमको बेस पसंद लगुच। परवर्ती चित्र को जीवा। देख माँ जनक प्रथम चित्र रे माँ जनक माछ काटुचंती पनिकिरे तत्सहित पड़िशा घर स्त्री लोकंक सहित कथा हेउचंती। कथा हेउथिले मध्य माछ काटिया उपरे तांकर नजर अछि जहाँद्वारा कि एठारे कौनसी दुर्घटना घटिबार संभावना ही नहीं। सेही चित्रर ख चित्र को जीवा। देख माँ जनक पनिकिरे बसी माछ काटुचंती और पड़िशा घर स्त्री लोक सहित कथा हेउचंती। ए माछ काटिला समय रे से माछ काटिबा उपरे नजर न दे कथा हेबा उपरे बेसी नजर देउछंती जहाँफल कि एठी दुर्घटना घटी पारे जहाँद्वारा कि मांकर हाथर आंगुली पनिक रे कटि जिबार संभावना अछि। यह मोर पसंद योग्य नुहे। थैंक यू पिला माने तुम मानकु धन्यवाद।